ତମେ ସବୁ କାହା ଟକା? ଆମ୍ମୋ ଟକା। ଯାହା ହଉ ଏତେ ଖରା ଆଉ ଗରମ ପରେ ଫାଇନାଲି ବର୍ଷା ଦିନଟା ଷ୍ଟାର୍ଟ ହେଇଯାଇଛି। ଚଳ ଆଜି ମନ ଥିଲା ଟିକେ ଚିକେନ କଷା ଗରମ ଗରମ ଖାଇବାକୁ, ଚଳ ବାପା ପଠାଉଛନ୍ତି ଶାଗ ଆଣିକିଆ ପଖାଳ ଖାଇବା, ଚଳ ଏ ଘରେ ରହି ହବନି। ଆରେ ଇତୁ ନାଇଁ, କୁଆଡେ ଯାଉଛୁ? ସନା ଦୋକାନ। ଆରେ ମୋତେ ଏଠି କୋଉ ଜାଗା ଅଛି ତୁ ଯାଉଛୁ? ଇଆଡ଼ୁ ଦେଖା ଡର ହବରେ ଭାଇ, ମୁଁ ଗୋଟିଏ ପ୍ୟାଣ୍ଟ ସାର୍ଟ ମୋର କାହିଁ ସେମିତି ଦେଉଛୁ? କେତେ ଥର କହିଛି ବାପାକୁ, ବାପା ଗୋଟେ ଛତା ଦେ ଛତା ଦେ, ଗୋଟେ ଝାମ୍ପିଟେ ଧରେଇଦେଲା, ଝାମ୍ପିଟେ ଧରିକି ମୁଁ କୁଆ ଘରୁ କାଇଁ ଯିବି? ମମତା ଦେଖିଲେ ଖରାପ ହେବନି। ଜର ହବ। ଆରେ ଏଠି କଣ କରୁଛୁ ଏତେ ଦିନ ପରେ? ଆଜି ବର୍ଷାଟା ଆଇଛି, ମୁଁ ଆଜି ଟୁଙ୍ଗୁରୁ ହେଇ ଖେଳଟା କରିବି। କିଳା କରୁଥିଲା କିଳା ବାଟରେ, ତମେ କାଇଁ ଡାକି ବୁଲୁଥିଲ ଛତା ଭିତରେ? କଣ କରିବା, ଆଜି ମାଇକିନା ମନା କରୁଛୁ ତୋ ବାପା ଘରକୁ ଯିବି ନାହିଁ, ଅବିକା ନେଇ ଯାଇଲୁ ପାଇଖିନା ଗୋଟେ ଘର କରୁନୁ, ଚାରିଆଡ଼େ ବର୍ଷା ପାଣି, ଝାଡ଼ା ବସିବାକୁ ଯିବି ନାଳ ବନ୍ଧୁକୁ, ଇଜ୍ଜତ ଖରାପ କରୁଛି। ଗୋରୁଟା ନେଇଗଲା ମାନେ ଯିଏ ନାହିଁ ସେ ଦେଖିବ କହ ଝାଡ଼ା ଆସିଛି, ଗୋରୁଟା ଥୋଇ ଦେଖିଛି ବାଳ ଶ୍ୱଶୁର ଘର ଆଇଲି, ଚାରିଆଡ଼େ ପାଣି, କେଉଁଠି ଏଠି ହଗିବି କହିଲ? ସେଇ ଦେଖ ଟମାଟର ରେଟ୍ କେତେ ହେଲାଣି, ଇଏ ଶହେ ଟିକେ ଛେରିଛି, ଟମାଟର ଚୋପା ପଡ଼ିଛି, ସନା ମସନା ନାହିଁ, କେଉଁଠି ଝାଡ଼ା ବସିବି? ଝାଡ଼ା ମାରିଲାଣି କ'ଣ କରିବି? ଆମ ଫୁଲ ଜୁଆଇ ନା କଣ? ବଡ଼ ବାବୁ ନମସ୍କାର। ମୁଁ ଘୁଅ ଗାଣ୍ଡି ହେଇଛି। ଇଏ କୁଆଡେ ଯାଉଥିଲ? ବିଲ ଦେଖିବା ଯାଇଥିଲି, ସାର ପଡ଼ିଥିଲା ତ। ଭଲ ତ ସବୁ? ଆଜ୍ଞା ଆଜ୍ଞା। ଆଉ ବୋଉ କଣ କରୁଥିଲେ? ବୋଉ ଶୋଇଥିଲା, ମୁଁ ପଳେଇଛି ଏଟା। ଆମ ଗାଁ ମାଇକି କଥା, ମାଇକି କଥା ଟିକେ ଶୁଣିଥା, ମନେ ରଖିଥା, ଶୁଣିଲେ ତୋର ଘୁରିବ ମଥା, ଖାଲି ଖାଲି ଦେହ ହୋଇବ ବଥା, ଅଜବ କଥା। ହଉ ହଉ ତମେ ଯା। ହଉ ମା ଆସୁଛି। ଯା। ହଁ ଏ ନାଇଁ ନାଇଁ, ମୁଁ କହିଲି ବା ଘୁଅ ଗାଣ୍ଡି ହେଇଥିଲି। ହଉ ମା ଆସୁଛି। ତଳିକିଆରେ ଆସି ହଗିବ? ନାଇଁ ନା ମୁଁ ହଗିନି, ହଗିବାକୁ ଯାଉଥିଲି। ହଗିବ ତଳିକିଆରେ ଆଇଲା ହଗିବା ପାଇଁ? ଶଳା ମାଇକିନା ମତେ ବେଜିତ କରିବ ଡାକିଛି, ଆଉ ସହି ହବନି ରେ। ଭାଇ କେତେବେଳେ ଆଇଲୁ କି? ନା ନା ବସ ବସ, ମୁଁ ଦେଖିସାରିଲିଣି, ଆଉ ତ କୋଉ ଜାଗା ନାହିଁ, ମୁଁ ଏଇ ଜାଗାଟିକି ଭାରି କଷ୍ଟରେ ପାଇଛି। କାଲି ରାତିରେ ମଟର ଘୁଗୁନି ଗୁଡ଼ାଏ ଖାଇଥିଲ ବୋଧେ? ନାଇଁ ଡାଲି। ଓହୋ, ସେ ପ୍ରେସର କୁକର ସିଟି ତମର ସିଝି ନାହିଁ ଆଉ। ଆଉ ଭାଇ ଆଜି ବର୍ଷାଳିଆ ପାଗ, କ'ଣ ଗୋଟେ କୁଆଡ଼େ ଫୁଆଡ଼େ ବ୍ୟବସ୍ଥା ହଉ, ସେଇଟା ତ ବାକି ଅଛି, ଦେଇଦେବି ଆଉ। ନାଇଁ ଦବାକୁ ପଡ଼ିବ। ହଉ ମୁଁ ଆସୁଛି। ହଉ ଯା, ମୋର ଆଉ ଦୁଇ ମିନିଟ ଖଣ୍ଡ ଲାଗିବ। ଗାଡ଼ିଟା କରି ଦେବି? ପାଣି ସେଇପଟେ ପୋଖରୀ। ହଁ ବର୍ଷା ଆଇଲାଣି, ଆଉ ସ୍କୁଲ ଯିବିନି। ହେ ପ୍ରଭୁ ଜୋରେ ବର୍ଷା ହଉ, ଆଉ ସ୍କୁଲ ଯିବିନି। କାହା ସାଙ୍ଗେ କଥା ହଉଥିଲୁ? ନାଇଁ ବୋଉ, କାହା ସହିତ ନୁହଁ। ଖାଇକି ଆଣିଲି ଯାଉନୁ ସ୍କୁଲ? ଦେଖିଲୁ କେଡ଼େ ଜୋରେ ବର୍ଷା ଆଇଲାଣି, କଳାହାଣ୍ଡି କରିକି ଉଠିକି ଆଇଲାଣି। ଆଜି ବା ସାର୍ ଫାର୍ କେହି ଆସିବେନି, ପିଲାମାନେ ଖାଲି ଖେଚଡ଼ ହେବେ, ନେଇକି ବସି ନାଇଁ ଦରକାର ନାହିଁ, ତୁ ଯା ସ୍କୁଲ ଯିବ। ସ୍କୁଲ ଯା ବୋଉ ବୋଉ, ଆଉ ଯିବିନି। ଗାଡ଼ିକୁ ବର୍ଷା ମାନେ କହୁଛୁ? ଯା ସ୍କୁଲ ସ୍କୁଲ ଗାଡ଼ି ଫୋନ୍
ପଡ଼ିଗଲି ପା ମୁଁ ତୋତେ ପଚାରୁଥିଲି ନାଇଁ ନାଇଁ ମୋତେ ଲାଗିଲା ତମେ ପଚାରିବ ତ ସେଇଥିପାଇଁ କହିଦେଲି ମୋ ବୋଉକୁ କହିବନି ହଉ ହଉ ମୁଁ କହିବି ତୁ ଯା ଏଇ ଶୁଣୁ ତୁ ବି କହିବୁନି ମୁଁ ଫକିରିଆର ପାଚେରୀ ପାଖରେ ଝାଡ଼ା ହୋଇଛି ବୋଲି ଏଇ କ'ଣ ଦେଖୁଛୁ ପଡ଼ିଗଲି ପା ମୁଁ ଯାଉ ଧୋଇକି ଆସେ ଖେଳିବା ମୋ ବୋଉ କହିବୁନି ସାନ ବୋଉ ପଡ଼ିଗଲି ପା ତମ ଦିଲ୍ଲୀ ସ୍କୁଲ ଗଲା ମୁଁ ପଳେଇ ଆଇଲି ପଡ଼ିଗଲି ଯେ ହଉ ଯା ବୋଉ କ'ଣ ହେଲା ଗୋଡ ଫୋଡ କୋଉଠି କୋଉଠି ଖଣ୍ଡିଆ କିଛି ହେଇନି ଅଣ୍ଟା ବାଡ ହେଇଯାଇଛି ହ୍ୟାଲୋ ହେଇ ଏ ସୁମା କଣ ଖାଇବା ଜନ୍ମ କରିଥିଲି ଖାଲି ଡାହା ମିଛ ଖାଲି କହୁଛି ସେଇଠି ଦେଖିଛି ଆର ପାଣି ହେଇଥିଲା ସାଇକେଲ ତ ରଖିଥିଲା ହେ ବାପ ହେଇ ଗଡ଼ିଗଲା ହେଇ ଗଡ଼ିଗଲା ହେଇ ଗଡ଼ିଗଲା ମୋର ଯଦି ପିଲା ହେଇଥିଲେ ସେ କନିଆରେ କଢ ଆଣିକି ତ ଭଲ କି ବାଟିକି ପିଆଇଥାନ୍ତି ଏଭଳିଆ ପିଲା ରହି କେତେ ନ ରହି କେତେ ମୁଣ୍ଡ ଚୁଞ୍ଜି ଆଖି ଚୁଞ୍ଜି ମିଛ କହୁନି ଆମର କାଇ ଗାଉଛୁ ବାପା କହିବି ବାରମ୍ବାର ବୋଉ କହୁଛି ବର୍ଷା ଦିନ ପ୍ୟାଣ୍ଟ ଚଢି ଧୁଅନି ଧୋଇକି କୋଉଠି ଶୁଖେଇଛି ବାପା ମୋ ପ୍ୟାଣ୍ଟଟା ଚଟା ଶୁଖୁଥିଲା ଦେଖିଛ ତୋ ଚଟା କିରେ କଥା କ'ଣ କି ମୋ ଚଢିଟା ବର୍ଷାରେ ଓଦା ହେଇଯାଇଥିଲା ସେଥିପାଇଁ ତୋ ଚଟା ଶୁଖି ଯାଇଥିଲା ପିନ୍ଧିଦେଇଛି ତୁ ଦେଖେ ମୋ ଚଢି ଟିକେ ଆଡଜଷ୍ଟ କରିଦେ ବାପା କି କଥା ତମ ଚଢି ମତେ ହବ କ'ଣଟା କହିଲୁ ତୁ ଏଡ଼ିକି ଟିକେ କହିଥିଲୁ ମୋ ରେଡ଼ ଏଡ଼ ଚପଲ ଭିତରେ ତୋର ଏଡ଼ିକି ଏଡ଼ିକି ପାଦ ପୁରେଇ ଦଉଥିଲୁ ଆଜି ଯେତେବେଳେ ତୁ ବଡ଼ ହେଇଗଲୁ ମୋର ଏଡ଼ିକି ବଡ଼ ଚଢ଼ିରେ ତୋର ଏଡ଼ିଟି ନା ଆଡଜଷ୍ଟ କରିପାରିବୁନି ବାପା ସେ ଜିନିଷ ଏଇ ଜିନିଷ ଅଲଗା ଜିନିଷ ବାପା କରିବି ନା ବୋଉ ଓଦା ସୁଡ଼ୁବୁଡ଼ୁ ହେଇଛି ଗୋଟେ କାମ କର ବୋଉକୁ ଯାଇଁ କହ ଚୁଲି ମୁଣ୍ଡରେ ସେକିଦବ ଯା ସବୁ ଖାଇଗଲୁ ବୁଝିପାରିଲୁ ବର୍ଷା ହେଇକି ପାଣି ହେଇଗଲା ବିଲରେ ଚାଲ ଯିବା ହୀରକତି କରିକି ଆସିବା ମୁଁ କାଇଁ ବିଲକୁ ଯିବି ତମ କାମ ତମେ କରୁନ ଆଚ୍ଛା ହୀରକତି କରିବା ମୋ କାମ ତଳି ଲଗେଇବା ମୋ କାମ ଧାନ କରିବା ମୋ କାମ ଆଉ ମାଇକିନା ସାଙ୍ଗରେ ଥେଇ ଥେଇ ହବ ତୋରି କାମ ନାଇଁ ମତେ ତାହେଲେ ବାହାଘର କାଇଁ କହୁଥିଲ ଆଚ୍ଛା ମୁଁ ବାହାଘର କରିଦେଲି ତତେ ନାଇଁ ତୁ ଶଳାଟି ଦଶ ଘର ଯାଇ ମୁହଁ ମାରୁଥିଲୁ ଗାଁ ଲୋକ କମ୍ପ୍ଲେନ୍ କଲେ ତତେ ଶଳା ବାହାଘର କରିବାକୁ ବସିଥିଲି ତୁ ଗୋଟେ ମାଇକିନା ନେଇକି ପଳେଇ ଆଇଲୁ ହଉ ତମେ ଗଲ ଗଲ ମୁଁ ଯିବି ଯାଉଛି ପଛରେ ଯାଉଛି ତମେ ଯା ଛତର ଖାଇ ମାଇକିନା ନିଜ ତ ମଲା ମଲା ଏ ଭଳିଆ ବାଲୁଅ ଛକୁ ମୋ ବେକରେ ବାନ୍ଧି ଗଲା ଘର ଛାଡିକି ପଳେଇ ମୁଁ ରହ ବିଲୁକୁ ଏକା ଯାଉଥିବ ମତେ ଆଗ କହିଲ କୋଉ ଦଶ ଘରେ ଯାଇକି ମୁହଁ ମାରୁଥିଲ ଆରେ ଦଶ ଘରେ ମୁଁ କାଇଁ ମୁହଁ ମାରିବି ଦାସ ଘର ଦଶ କାମ ଥିଲା ବୋଲି ଯାଇଥିଲି ଭୋଜି ଖାଇବାକୁ ବାପା ଭୁଲି ଯାଉଛନ୍ତି ତମେ ମତେ ଡାଉଟ୍ କରୁଛ ଜମା ବିଶ୍ୱାସ ନାହିଁ ତମେ ଏଇଠୁ ଏମିତି ବୁଲିଯିବ ଆଉ ଜମିକୁ ଯିବନି ତମକୁ ନେଇକି ଜମିରେ ମୁଁ ଛାଡ଼ିବି ଚାଲ ବାପା ନାହାନ୍ତି ଭାବିଥିଲି ଟିକେ ବାପା ହେଇଥାନ୍ତି ହ୍ୟାଲୋ ଗାଇସ୍ ମୁଁ ଆପଣଙ୍କ ରୁବି ଆଜି ଯାହା ବି ହବ ସବୁ ଖୋଲିକି ଦେଖେଇ ଦେବି
ये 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 मो हस्बैंड ए हतवला हतवला हाय करो हाय करो हेलो ए तू एथि पे एथि के आइथिलु अपन जे दु दिन हलानी वीडियो पकेनी ए वीडियो ना ब्लॉग्स ता बढ़िया चली हेलो करो हेलो करो ए ए देखो हेलो करचंदी हेलो करो हाय जाऊ जी ଏବେ ସେ କଣ କରୁଛନ୍ତି ଦେଖ ଦେଖ ସେ ଏତେ କାଦୁକୁ ଗଲେ କାଦୁଛନ୍ତି ପଚ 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 ଆରେ ଜୋରେ ଚାଲୁନ ଏ ବାପା ଦେଖିଲେ ଗାଣ୍ଡି ମୁଣ୍ଡ କରି ସୋଧିଏ କାଇ ସେ ଧନ୍ଦା କରୁଛୁ ଏଠି କହିଲୁ ଏମାନେ ଶୁଣ ଶୁଣ ଏଠି ଦେଖ କୋଦାଳ ଧରିଲେ ଏଇଟା ହେଲା କୋଦାଳ ଏଇଟା ଦେଖ ଦେଖ ଏଇଟା କୋଦାଳ ଏଇଟା ହାଣ ହାଣ କାମ କର କାମ କର ତୋ ଗୋଡ଼ ହାତ ଧରୁଛି ସାଙ୍ଗସାଥି ଦେଖିବେ କ'ଣ ଭାବିବେ ନା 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 କିଛି ନା ଏ ଦେଖ ଦେଖ ହଁ କାମ କର କାମ କର ଆହୁରି ଜୋରରେ ଜୋରରେ ଖୋଳ ଜୋରରେ ଖୋଳ ଏ ଯେ ପାଣି ସୁରୁ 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 କି ବହୁତ ଦେଖ ପାଣି ସୁରୁ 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 କି ବହୁତ ଆର କରା ଓ ପାଖ ବଂଶ ଉଠିଆଇଛ ଆଜି କ'ଣ କରିବା ପଇସା ବଞ୍ଚଉଛୁ ଆଉ ଆଜ୍ଞା ଶୁଣୁ ଶୁଣୁ କ'ଣ କହିବୁ କହିବା ତୁ ବହୁ ଖଣ୍ଡିକ ଯୋଉ ଆଇଛି କଣ ଖାଲି ମୋବାଇଲ ଦେଖିକି ହାଲୋ ଗାଇ ହାଲୋ ଗାଇ ହାଲୋ ଗାଇ ହଉଛି ମୋବାଇଲ ଭିତରେ କେତେ ଗାଈ ବୋଧେ ପାଳିଛି କହ ନା କହ ନା ରେ ଭାଇ ମୋଦି ଦେଲା ଘରକୁ ପାଇକିନା ଆଉ ଆମ ଟୋକା ଆଣିଛୁ ଗୋଟେ ଘରକୁ ଟିପଟପ ମାରିକିନା ଖାଲି ତ ଟିପଟପ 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 ଆଉ କିଛି କାମ ନାହିଁ ତାର କଣ କରିବା ସବୁ ଆଜିକାଲି ଏମିତି ହେଲେଣି ନାଇଁ ରେ ଭାଇ ମୋ କପାଳ ତ ଫଟା ତାକୁ କିଏ ଯୋଡ଼ିବ କୋଉ ଫେବିକଲ ଅଠା କାଲି ତୋ ବୋଉକୁ ମୁଁ ଆମ୍ବ ତଟାରେ ଦେଖିଥିଲି ଅନେଇଥବୁ ଚାଲନ୍ତୁ ଏବେ ଦେଖିବା ଆମ ଶ୍ୱଶୁର କଣ କରୁଛନ୍ତି ଆସନ୍ତୁ ଯିବା ଚାଲନ୍ତୁ ଯିବା ଆମେ କାଦୁଅରେ ବି ଯାଉଛନ୍ତି ଏବେ ଆମେ ଏ ଖାଇଟୁ ଦଉନ କାଦୁଅରେ ଆମେ ଟିକେ ଯାଉଛୁ ଯାଉଛୁ ଏଇଠି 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 ଦେଖନ୍ତୁ ଆମ ଶ୍ୱଶୁର ନଈକି ଲଗାଉଛନ୍ତି ତଳି ପଛରେ ଲାଗିଛି ଖଜୁରୀ କୋଳି ହ୍ୟାଲୋ ଏଟା ଖଜୁରୀ କୋଳି ନୁହଁ ଗେଣ୍ଡାଟା କାହିଁକି ନେଇକି ଆସୁ ତାକୁ ବାପପୁଅ ଭିତରେ ଝଗଡ଼ା ହେଇଗଲେଣି ଲାଇକ୍ ସେୟାର ସବସ୍କ୍ରାଇବ୍ ଆଉ ଝଗଡ଼ାଟା କେମିତି ଲାଗିଲା କମେଣ୍ଟରେ ଯୋଉ କହିଦେବ ହେଲା କାଲି ଭିଡ଼ିଓ ପୋଷ୍ଟ କରିବି ମୁଁ ଯାଉଛି ଯାଉଛି ଚାଲ ପଳେଇବା ଜଲ୍ଦି ଝଡ଼ ବର୍ଷା ଟାଇମ୍ ସେ ଟୋକିହର ବାଇରେ ଡେଡ଼ ଭଣ୍ଡା ତାକୁ ପଟେଇକି ରଖିଥିଲେ ସିନା ସେ ଭଣ୍ଡା ଝଡ଼ିଲେ ଦବ ଆମକୁ ତୁ ଭଣ୍ଡା ଖାଇବୁ ନା ନାଇଁ ଏଇ ସବୁ ତ କୋଉ ଡଙ୍ଗା କରିକି ଝିଅ ପାଖକୁ ପଠେଇ ଦେ ତୁ ଚାଚା ତୁ କାମ କରେ ମୁଁ ସେଟିଂ କରୁଛି ଭଲ ପାଇବା ମୋ ପ୍ରେମ ପାଇଁ ମୁଁ ସାତ ଦରିଆ ତେର ନଈ ପାରି କେତେ ଗଞ୍ଜି ଚଢି ଓଦା କରିକି ଆସିଛି ଅଥଚ ତମେ ମୋ ପାଇଁ ଥରୁଟେ ବି ଭିଜି ପାରିବନି ମୋ ବୋଉ ସେପଟେ ଧାନ ଶୁଖିଛି ଭିଜିଯିବ ଚାଲ ଯିବା ଓହୋ ତମ ଧାନ ଗଜା ହେଇଯାଉ ଶ୍ରାବଣୀ ଏ ପାଖକୁ କି ତମକୁ କିଛି ଲାଗୁନି କଣ ଲାଗୁଛି ଜୟ ଜଗନ୍ନାଥ ଜୟ ମା ଶ୍ରାବଣୀ ତତେ ହାଲକା ହାଲକା ଛୁଇଁବାର ତତେ ଭାବି ଭାବି ଶୋଇବାର ମଜା ଲଗା ଏଇଟା ତମ ଯାତ୍ରା ପାର୍ଟି ନୁହେଁ ସତରେ ବର୍ଷା ହବ ଚାଲ ଯିବା କାହିଁକି ମୋ ବେଳକୁ ବର୍ଷା ହବ କାହିଁକି
ହେଇଛି ଆଉ ଯେ କଡ଼ା ମାଲ ଦିବ୍ୟ ସିଂହଦେବଙ୍କ ରଚନାରୁ କଣ୍ଠ ସୁଭାଷ ଦାସ ବସାଲୋ ବାପା ମା ଏକ ଦୂରେ କିଛି ଆରେ ପାଣି ପଡ଼ିବ ଓଦା ହବ କାଇଁ ଦେଉଛୁ ଗଜା ହେଇଯାଉଛୁ ଆଉ ମନ ଦୁଃଖ କଣ କରି ଠିଆ ହେଇଛୁ ସକାଳୁ କିଛି ହେଇପାରେ ନାହିଁ ରେ ପୁଅ ମନ ଦୁଃଖ କଣ କରିବୁ ଛାଡ଼ ଛାଡ଼ 100 ଟଙ୍କାର ଖଣ୍ଡେ ବେପାର କରିଦେଉଛି ମୁଁ ଆଉ ଆଳୁ କେତେ ଅଛି କହିଲୁ ଆଳୁ 20 ପିଆଜ 25 ତାହେଲେ ଆଳୁ ଦୁଇ କିଲେ ପିଆଜ ଦୁଇ କିଲେ ଅଦା ରସୁଣ ଟିକେ ଦେଇଦେ ମିଶେଇକି ଦେଇଦେ ବହୁତ ମାଗଣା ନଉଛୁ ପୁଅ ଯେତିକି ପଇସା ସେତିକିର କରିବା ବୁଝିଲୁ ଦେ ଦେ ଦଉଛି ବର୍ତ୍ତମାନ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘର୍ଣ୍ଣିଭୂତ ହୋଇ ବାତ୍ୟାର ରୂପ ନେଇ ଚାଳ ଫୁଟେଇ ବାଳ ଉଡ଼ିଆକୁ ବସିଲାଣି ଆପଣ ମାନେ କୋଉ ବାଳୁକୁ ବସିଛନ୍ତି ଘରକୁ ପଳାନ୍ତୁ ନହେଲେ ଯେତେବେଳେ ବାଜିବ କହିବେନି ରେଡିଓ ବାଲା କହିଲେ କଣ ଘରକୁ ପଳାବ ବାତ୍ୟା ବୋଲି ଶୁଣିଲୁନି କୋଡ଼ିଏ ନୁହଁ ଗୋଟାକ 20 ବୁଝିଲୁ ଗୋଟା 20 କୋଉଠି ବି କିଆ ହେଉଛି ଇଚ୍ଛା ହେଲେ ନହେଲେ ଘରକୁ ପା ଆରେ ତମେ ସେ ଭେଣ୍ଡିଆ ଗୁଡ଼ା ହେଇକି ଆଣି ଧୋଉଛ ନା ସାର୍ ମୁଁ ବା ତମ ବସେ ଥିଲାବେଳେ କେତେ କେତେ ବାତ୍ୟା ଦେଖିଛି ହଜାର ହଜାର ବେଗରେ ସେ ପବନ ବହିବ ମୁଁ ତାକୁ ଏଇ ଲୁଙ୍ଗି ତଳେ ଚାପିଛି ଏଇ ଲୁଙ୍ଗି ତଳେ ହଁ ଖାଲି ସେ ଚଡ଼ିଟା ହଜିଗଲା ଯେ ଉଡ଼ିକି ଆଉ ମିଳୁନି ତୁ ବାପା ଗୋଟେ କାମ କରେ ତୁ ସେ ଆଳୁ ପିଆଜ ଭାଷ ଗୋଟେ ଚାପି ଦେ ହେଲା ତମେ ନିଜ ଆଳୁ ସମ୍ଭାଳ ଭାଇ ଘରେ ଖାଇବାକୁ ନାହିଁ ରେ କିଛି 100 ଟଙ୍କା ନେଲୁ ଯାହା ମିଶେଇକି ଦେଲୁ ଗୁଣ୍ଡୁରୀ ଗୋଟେ ଗୋଟେ ଅଛ ତମେ ଘରେ ଆମେ ଇଏ କଣ 100 ଟଙ୍କାରେ 5ଟା ଘରେ ଚାଉଳ ବସେଇଦବୁ ଆକୁ ସିଝେଇଦବୁ ଚକଟି ଦବୁ ଆଉ ଖାଇବୁ ବୁଝିଲୁ ବୁଝିଲି ଭଲ ଗୋଟା